ତେବେ ଏ ଶାସକ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ନିଜ ହାତରେ କାନ୍ଥରେ ପଦ୍ମ ଫୁଲର ଚିତ୍ର ଆଙ୍କୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଯେଉଁ ବୁଥ୍ ସ୍ତରର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି ବା ଯୋଗ ଦେଇଛନ୍ତି, ଏବଂ ବର୍ତ୍ତମାନ କାନ୍ଥରେ ପଦ୍ମ ଫୁଲ ଚିତ୍ର ଆଙ୍କୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦଳୀୟ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଦୀପ୍ତ ମହାପାତ୍ର ପ୍ରତିନିଧି ଶାସକ ସେଠାରେ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଦେଖିପାରୁଛୁ ଆମେ କେନ୍ଦ୍ରମନ୍ତ୍ରୀ ଯେଉଁ ବୁଥ୍ ସ୍ତରର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ କାନ୍ଥରେ ପଦ୍ମ ଫୁଲ ମଧ୍ୟ ଆଙ୍କୁଛନ୍ତି, କ'ଣ ଆଗକୁ କାର୍ଯ୍ୟକ୍ରମ ରହିଛି, କିଏ କିଏ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି? ପ୍ରଦୀପ୍ତ, ନିହାତି ଭାବରେ ଯେହେତୁ ଆପଣ କଥା କହିଲେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ଅଞ୍ଚଳରେ ଅଛନ୍ତି ଏବଂ ଏଠାରେ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହିତ ବିଭିନ୍ନ ଆଲୋଚନା କରିବା ସହିତ ବର୍ତ୍ତମାନ ଆପଣ ଦେଖୁଥିବେ କାନ୍ଥରେ ପଦ୍ମଫୁଲ ଆଙ୍କୁଛନ୍ତି, ଯାହା ବିଜେପିର ନିରନ୍ତର କାର୍ଯ୍ୟକ୍ରମ ରହିଥାଏ। କାନ୍ଥରେ ପଦ୍ମଫୁଲ ଆଙ୍କିବା ମାଧ୍ୟମରେ ବିଜେପି ଏବଂ ମୋଦି ସରକାରଙ୍କର ବିଭିନ୍ନ ଯୋଜନାର ପ୍ରଚାର କରାଯାଇଥାଏ ଏବଂ ଏହି ଶିଖିବା ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଏଇ ହାଉସିଂ ବୋର୍ଡ ଅଞ୍ଚଳର ବିଭିନ୍ନ ଯୋଉ ଭୋଟର ଅଛନ୍ତି ବା ଜନସାଧାରଣ ଅଛନ୍ତି ସେମାନଙ୍କ ଘରକୁ ଯାଇଥିଲେ ଏବଂ ସେମାନଙ୍କୁ ଲିଫ୍ଲେଟ୍ ବାଣ୍ଟିଥିଲେ। ଯେଉଁ ଲିଫ୍ଲେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଉଲ୍ଲେଖ ରହିଛି ଏବଂ ତା ସହିତ କିପରି ଭାବେ ଓଡ଼ିଶାରେ ସରକାର ପରିବର୍ତ୍ତନର ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ ସେତେ ଉଲ୍ଲେଖ ରହିଛି। ସେ ବିଷୟରେ ମଧ୍ୟ ଲୋକଙ୍କୁ ଅବଗତ କରାଇଥିଲେ ଏବଂ ବର୍ତ୍ତମାନ ଏହି କାନ୍ଥ ଲିଖନ କାର୍ଯ୍ୟକ୍ରମ ପରେ ଦଶଲକ୍ଷ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିବେ ଏବଂ ତା ପରବର୍ତ୍ତୀ ସମୟରେ ଆଜି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆଜି ଏଠି ଯୋଗ ଦେବେ ଏବଂ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଶୁଣିବେ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ। ଏଇଠି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏହି ଅଞ୍ଚଳର ସ୍ଥାନୀୟ ନେତାମାନେ ଉପସ୍ଥିତ ଅଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।